Praise the Lord. प्रभुଙ୍କର प्रशंसा हो। I greet all of you in the name of our Lord Jesus Christ. ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣ ସମସ୍ତଙ୍କୁ ନମସ୍କାର ଜଣାଉଛି। Let us read Ezekiel chapter 22 verse from 30 to 31. ଆସନ୍ତୁ ଆମେ ଜିହିଜିକେଲ ତାର 22 ପର୍ବ 30 ରୁ 31 ପଦ ଯାଏଁ ପାଠ କରିବା। I looked for a man among them who would build up the wall and stand before me in the gap on behalf of the land, so I would not have to destroy it. But I found no one. So I will pour out my wrath on them and consume them with my fiery anger, bringing down on their own heads all they have done, declares the sovereign Lord. ପୁଣି ଆମ୍ଭେ ଯେପରି ଦେଶ ବିନାଶ ନ କରୁ ଏଥିପାଇଁ ଯେ ପ୍ରାଚୀର ଦୃଢ କରିପାରିବ ଓ ଫାଟ ସ୍ଥାନରେ ଆମ୍ଭ ସମ୍ମୁଖରେ ଦେଶର ସପକ୍ଷରେ ଠିଆ ହେବ ଏପରି ଏକ ପୁରୁଷ ଆମ୍ଭେ ଅନ୍ୱେଷଣ କଲୁ ଆଉ ଜଣେ ସୁଦ୍ଧା ପାଇଲୁ ନାହିଁ। ଏହେତୁ ଆମ୍ଭେ ସେମାନଙ୍କ ଉପରେ ଆପଣା କ୍ରୋଧ ଢାଳି ଦେଇଅଛୁ, ଆମ୍ଭେ ଆପଣା କୋପାଗ୍ନିରେ ସେମାନଙ୍କୁ ସଂହାର କରିଅଛୁ, ସେମାନଙ୍କ ନିଜ କାର୍ଯ୍ୟର ଫଳ ସେମାନଙ୍କର ମସ୍ତକରେ ବର୍ତ୍ତାଇଅଛୁ, ଏହା ପ୍ରଭୁ ସଦାପ୍ରଭୁ କହନ୍ତି। Let us pray. ଆସନ୍ତୁ ପ୍ରାର୍ଥନା କରିବା। Our Heavenly Father, ଆମର ସ୍ୱର୍ଗୀୟ ପିତା, we thank you for this time, Lord. ଏହି ସମୟ ନିମନ୍ତେ ଆମେ ତୁମକୁ ଧନ୍ୟବାଦ ଦେଉଛୁ। Also, we thank you for the scripture which we have already read. ପ୍ରଭୁ ଆମେ ଯେଉଁ ବାକ୍ୟ ପଢିଛୁ ସେଥି ନିମନ୍ତେ ମଧ୍ୟ ତୁମକୁ ଧନ୍ୟବାଦ ଦେଉଛୁ। Help us to understand the scripture. ପ୍ରଭୁ ବାକ୍ୟ ବୁଝିବା ନିମନ୍ତେ ଆମକୁ ସାହାଯ୍ୟ କର। Also, strengthen us to preach the word, Lord. ଆଉ ତୁମେ ଆମକୁ ବଳବାନ କର ବାକ୍ୟ ପ୍ରଚାର କରିବା Those who are ନିମନ୍ତେ। hearing the word of God, ଆଉ ଯେଉଁମାନେ ଏହି ବାକ୍ୟ ଶୁଣୁଅଛନ୍ତି help them to act upon it. ଆଉ ସେମାନଙ୍କୁ ସାହାଯ୍ୟ କର କାର୍ଯ୍ୟ କରିବା ନିମନ୍ତେ। In Jesus' name we pray. ଆଉ ଯୀଶୁଙ୍କ ନାମରେ ଆମେ ପ୍ରାର୍ଥନା କରୁଛୁ। Amen. ଆମେନ୍। Praise the Lord. ପ୍ରେଜ୍ ଦ ଲର୍ଡ। Today's theme is ଆଜିର ପ୍ରସଙ୍ଗ ହେଉଛି God is looking for a man. ଈଶ୍ୱର ଗୋଟେ ମନୁଷ୍ୟକୁ ଖୋଜୁଅଛନ୍ତି। What type of man God is looking for? ଆଉ କୋଉ ପ୍ରକାର ମନୁଷ୍ୟକୁ ଈଶ୍ୱର ଖୋଜୁଅଛନ୍ତି? We know that God was looking for a sinner. ଆମେ ଜାଣିଅଛୁ ଈଶ୍ୱର ଜଣେ ପାପୀକୁ ଖୋଜୁଥିଲେ। In the beginning, ଆଉ ଆରମ୍ଭରେ when Adam committed sin, ଆଉ ଯେତେବେଳେ ଆଦମ ପାପ କଲେ at that time he was hidden from God. ଆଉ ସେ ଈଶ୍ୱରଙ୍କ ଠାରୁ ହଜି ଯାଇଥିଲେ। That's why God was looking for him. ଆଉ ସେଇଥିପାଇଁ ଈଶ୍ୱର ତାଙ୍କୁ ଖୋଜୁଥିଲେ। And God called him. ଆଉ ଈଶ୍ୱର ତାଙ୍କୁ ଡାକିଲେ, Adam, where are you? ଆଦମ ତୁମେ କେଉଁଠାରେ? Adam, where are you? ଆଦମ ତୁମେ କେଉଁଠାରେ? My dear brothers and ମୋ sisters, ପ୍ରିୟ ଭାଇ ଓ ଭଉଣୀମାନେ, even today also God is looking for you. ଆଜି ମଧ୍ୟ ପରମେଶ୍ୱର ଆପଣଙ୍କୁ ଖୋଜୁଅଛନ୍ତି। Where are you? ଆପଣ କେଉଁଠାରେ ଅଛନ୍ତି? Are you hidden in the sin? ଆପଣ କଣ ପାପରେ ହଜି ଅଛନ୍ତି କି? Where are you? ଆଜି ଆପଣ କେଉଁଠାରେ ଅଛନ୍ତି? My dear brothers and sisters, ମୋ ପ୍ରିୟ ଭାଇ ଓ ଭଉଣୀମାନେ, God is also looking for a man of God ଆଜି ଈଶ୍ୱର ମଧ୍ୟ ଏକ ପ୍ରକାର ମନୁଷ୍ୟକୁ ଖୋଜୁଅଛନ୍ତି ଯିଏକି ପ୍ରଭୁଙ୍କର ବ୍ୟକ୍ତି, who will serve him. ଯିଏକି ତାଙ୍କୁ ସେବା କରିବ। My dear brothers and sisters, ମୋ ପ୍ରିୟ ଭାଇ ଓ ଭଉଣୀମାନେ, are you ready to serve him? ଆପଣ ତାଙ୍କୁ ସେବା କରିବା ନିମନ୍ତେ ପ୍ରସ୍ତୁତ ଅଛନ୍ତି କି? When does God look for a man? ଆଉ କୋଉ ପ୍ରକାର ସମୟରେ ଈଶ୍ୱର ମନୁଷ୍ୟକୁ ଖୋଜନ୍ତି? God is looking for a man when sin is increased. ଈଶ୍ୱର ମନୁଷ୍ୟକୁ ଖୋଜନ୍ତି ସେଇ ସମୟରେ ଯେତେବେଳେ ପାପ ବୃଦ୍ଧି ହୋଇଥାଏ। Just look around. ଆପଣ ଚାରିପାଖକୁ ଦେଖନ୍ତୁ, Sin is increased. ଆଉ ପାପ ବୃଦ୍ଧି ପାଇଅଛି। In the time of Noah, ଆଉ ନୋହଙ୍କ ସମୟରେ sin was increased. ପାପ ବୃଦ୍ଧି ପାଇଥିଲା। Sin was only increased. ପାପ ବୃଦ୍ଧି ପାଇଥିଲା। So God chose a man. ଆଉ ସେଇଥିପାଇଁ ଈଶ୍ୱର ଜଣେ ବ୍ୟକ୍ତିକୁ ବାଛିଲେ। God looked for a man. ଆଉ ଈଶ୍ୱର ଜଣେ ମନୁଷ୍ୟକୁ ଖୋଜିଲେ। His name was Noah. ତାଙ୍କର ନାମ ଥିଲା ନୋହ। My dear brothers and ମୋ sisters, ପ୍ରିୟ ଭାଇ ଓ ଭଉଣୀମାନେ, at what time God looks for a man? ଆଉ କୋଉ ପ୍ରକାର ସମୟରେ ଈଶ୍ୱର ଜଣେ ମନୁଷ୍ୟକୁ ଖୋଜନ୍ତି? Before judgment comes, he looks for a ଆଉ man. ଯେତେବେଳେ ବିଚାର ଆସିବାର ସମୟ ଥାଏ ତା ପୂର୍ବରୁ ଈଶ୍ୱର ଜଣେ ମନୁଷ୍ୟକୁ ଖୋଜନ୍ତି। Even today also we have to know about ourselves, ଆଜି ମଧ୍ୟ ଆମେ ନିଜକୁ ଜାଣିବାକୁ ପଡିବ, because judgment is ahead. କାରଣ ବିଚାର ସାମ୍ନାରେ ରହିଅଛି। Today people are addicted to sin. ଆଜି ଲୋକମାନେ ପାପରେ ଆସକ୍ତ ହୋଇଅଛନ୍ତି। Wherever you will go, ଆପଣ ଯୋଉ ସ୍ଥାନକୁ ବି ଯିବେ you will see people are committing sin. ଆପଣ ଦେଖିପାରିବେ ଲୋକମାନେ ପାପ କରୁଅଛନ୍ତି। Sin always brings judgment. ଆଉ ପାପ ସର୍ବଦା ବିଚାର ଆଣିଥାଏ। The wages of sin is death. ଆଉ ପାପର ବେତନ ହେଉଛି ମୃତ୍ୟୁ। My dear brothers and sisters, ମୋ ପ୍ରିୟ ଭାଇ ଓ ଭଉଣୀମାନେ, in this scripture, ଆଉ ଏହି ବାକ୍ୟରେ God speaks about the Israelites. ଆଉ ଈଶ୍ୱର ଇସ୍ରାଏଲ ଲୋକମାନଙ୍କ ବିଷୟରେ କହୁଅଛନ୍ତି। God is speaking about the sinful life of Jerusalem. ଆଉ ଈଶ୍ୱର ଜେରୁସାଲେମର ପାପମୟ ଜୀବନ ବିଷୟରେ କହୁଅଛନ୍ତି। The people of Jerusalem were committing much sin. ଆଉ ଜେରୁସାଲେମ ଲୋକମାନେ ଅଧିକ ପାପ କରୁଥିଲେ। What type of sins they were committing? ଆଉ କୋଉ ପ୍ରକାର ପାପ ସେମାନେ କରୁଥିଲେ? They were committing different types of sins. ଆଉ ସେମାନେ ଭିନ୍ନ ଭିନ୍ନ ପ୍ରକାର ପାପ କରୁଥିଲେ। They were killing the people. ଆଉ ସେମାନେ ଲୋକମାନଙ୍କୁ ହତ୍ୟା କରୁଥିଲେ। They were committing adultery. ସେମାନେ ବ୍ୟଭିଚାର କରୁଥିଲେ। They were doing injustice. ଆଉ ସେମାନେ ଅନ୍ୟାୟ କରୁଥିଲେ। They were practicing
idolatry. ଆଉ ସେମାନେ ମୂର୍ତ୍ତି ପୂଜା କରୁଥିଲେ They were exploiting the ଆଉ people. ସେମାନେ ଲୋକମାନଙ୍କୁ ଠକୁଥିଲେ Israel's people were oppressing the people. ଆଉ ଇସ୍ରାଏଲ ଲୋକମାନଙ୍କୁ ତାଡ଼ନା କରୁଥିଲେ They were oppressing orphans. ଆଉ ସେମାନେ ଅନାଥ ମାନଙ୍କୁ ତାଡ଼ନା କରୁଥିଲେ They were oppressing widows. ଆଉ ସେମାନେ ବିଧବା ମାନଙ୍କୁ ତାଡ଼ନା କରୁଥିଲେ And also they were oppressing strangers. ଆଉ ସେମାନେ ବିଦେଶୀ ମାନଙ୍କୁ ମଧ୍ୟ ତାଡ଼ନା କରୁଥିଲେ My dear brothers and sisters, ମୋ ପ୍ରିୟ ଭାଇ ଓ ଭଉଣୀ ମାନେ they didn't keep any distinction between holy and unholy. ଆଉ ସେମାନେ ଅପବିତ୍ରତା ଓ ପବିତ୍ରତା ଭିତରେ କୌଣସି ପାର୍ଥକ୍ୟ ରଖିଲେ ନାହିଁ The children did not obey their parents. ଆଉ ପିଲାମାନେ ତାଙ୍କ ବାପା ମାଙ୍କର ବାଧ୍ୟ ହେଲେ ନାହିଁ Leaders made conspiracy against people. ଆଉ ନେତାମାନେ ଲୋକମାନଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିଲେ Also, people were committing rape. ଆଉ ଲୋକମାନେ ଦୁଷ୍କର୍ମ ମଧ୍ୟ କରୁଥିଲେ These types of sins were practiced there. ଆଉ ଏଇ ପ୍ରକାର ପାପ ସେହି ସ୍ଥାନରେ ଘଟୁଥିଲା Just think about present situation. ଆଉ ବର୍ତ୍ତମାନ ପରିସ୍ଥିତି ବିଷୟରେ ଟିକେ ଚିନ୍ତା କରନ୍ତୁ How people are killing others. ଆଉ କି ପ୍ରକାର ଲୋକମାନେ ଅନ୍ୟମାନଙ୍କୁ ହତ୍ୟା କରୁଛନ୍ତି How people are practicing adultery. ଆଉ କି ପ୍ରକାର ଲୋକମାନେ ବ୍ୟଭିଚାରକୁ ଅଭ୍ୟାସ କରୁଛନ୍ତି How people are practicing ଆଉ କି injustice. ପ୍ରକାର ଲୋକମାନେ ଅନ୍ୟାୟକୁ ଅଭ୍ୟାସ କରୁଛନ୍ତି How people are practicing idolatry. ଆଉ କି ପ୍ରକାର ଲୋକମାନେ ମୂର୍ତ୍ତି ପୂଜା କରୁଛନ୍ତି Also, people are exploiting. ଆଉ କି ପ୍ରକାର ଲୋକମାନେ ଠକୁଅଛନ୍ତି The people are oppressing the ଆଉ strangers. ଲୋକମାନେ ବିଦେଶୀ ମାନଙ୍କୁ ତାଡ଼ନା କରୁଛନ୍ତି They are oppressing orphans. ଆଉ ସେମାନେ ଅନାଥ ମାନଙ୍କୁ ତାଡ଼ନା They କରୁଛନ୍ତି are oppressing ଆଉ widows. ସେମାନେ ବିଧବା ମାନଙ୍କୁ ତାଡ଼ନା They କରୁଛନ୍ତି are oppressing weak people. ଆଉ ସେମାନେ ଦୁର୍ବଳ ଲୋକମାନଙ୍କୁ ତାଡ଼ନା କରୁଛନ୍ତି Also, people do not keep any distinction between holy and unholy. ଆଜି ମଧ୍ୟ ଲୋକମାନେ ପବିତ୍ରତା ଓ ଅପବିତ୍ରତା ଭିତରେ କୌଣସି ପାର୍ଥକ୍ୟ ରଖୁନାହାନ୍ତି Think about the children. ଆଜି ଛୋଟ ପିଲାମାନଙ୍କ ବିଷୟରେ ଚିନ୍ତା Think କରନ୍ତୁ about youth. ଆଉ ଆଜି ଯୁବମାନଙ୍କ ବିଷୟରେ ଚିନ୍ତା କରନ୍ତୁ They are not ready to obey their ଆଉ parents. ସେମାନେ ତାଙ୍କର ପିତାମାତାଙ୍କର ବାଧ୍ୟ ବୋଲି ଗୋଟେ ପ୍ରସ୍ତୁତ ନାହାନ୍ତି Leaders are conspiring their against people. ଆଜି ନେତାମାନେ ଲୋକମାନଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଅଛନ୍ତି Wherever you go, ଆପଣ ଯୋଉ ସ୍ଥାନକୁ ବି ଯାଆନ୍ତୁ ନା କାହିଁକି you can hear ଆପଣ ଶୁଣିପାରିବେ how the rape is increasing. ଆଉ କି ପ୍ରକାର ଦୁଷ୍କର୍ମ ବଢୁଅଛି My dear brothers and sisters, ମୋ ପ୍ରିୟ ଭାଇ ଓ ଭଉଣୀ ମାନେ though this message was for Israelites, ଆଉ ହୁଏତ ଏହି ବାକ୍ୟ ଇସ୍ରାଏଲ ଲୋକଙ୍କ ପାଇଁ ଥିଲା but today this message is for us also. କିନ୍ତୁ ଆଜି ଏହି ବାକ୍ୟ ମାନଙ୍କ ପାଇଁ ମଧ୍ୟ God looked for a man ଆଉ ଈଶ୍ୱର ଜଣେ ମନୁଷ୍ୟକୁ ଖୋଜିଲେ to protect the people of Jerusalem. ଆଉ ଜେରୁସାଲେମର ଲୋକମାନଙ୍କୁ ସୁରକ୍ଷା ଦେବା ନିମନ୍ତେ Where did God look for man? ଆଉ କୋଉ ସ୍ଥାନରେ ଈଶ୍ୱର ଜଣେ ମନୁଷ୍ୟକୁ ଖୋଜିଲେ God looked for a man among Israelites. ଆଉ ଈଶ୍ୱର ମନୁଷ୍ୟକୁ ଖୋଜିଲେ ଇସ୍ରାଏଲ ଲୋକଙ୍କ ମଧ୍ୟରେ First of all, ଆଉ ପ୍ରଥମରେ he looked for a man among the princes and rulers. ଆଉ ସେ ପ୍ରଥମରେ ଆଉ ରାଜାମାନଙ୍କ ମଧ୍ୟରେ ସେ ଖୋଜିଲେ But he knew that କିନ୍ତୁ ସେ ଜାଣିଲେ they were also shedding the blood. ଆଉ ସେମାନେ ମଧ୍ୟ ରକ୍ତପାତ କରୁଅଛନ୍ତି They are killing the people. ଆଉ ସେମାନେ ଲୋକଙ୍କୁ ହତ୍ୟା କରୁଅଛନ୍ତି They were oppressing strangers. ଆଉ ସେମାନେ ବିଦେଶୀ ମାନଙ୍କୁ ତାଡ଼ନା କରୁଅଛନ୍ତି They were mistreating fatherless. ଆଉ ସେମାନେ ଅନାଥ ମାନଙ୍କୁ ତାଡ଼ନା କରୁଅଛନ୍ତି They were mistreating widows. ଆଉ ସେମାନେ ବିଧବା ମାନଙ୍କୁ ଅପବ୍ୟବହାର They କରୁଅଛନ୍ତି were exploiting ଆଉ people. ସେମାନେ ଲୋକମାନଙ୍କୁ ଠକୁଅଛନ୍ତି So God could not find a person. ଆଉ ଈଶ୍ୱର ଜଣେ ମନୁଷ୍ୟକୁ So ପାଇପାରିଲେ God shifted to another group. ତାପରେ ଈଶ୍ୱର ଆଉ ଗୋଟେ ଦଳକୁ ଗଲେ They were prophets. ଆଉ ସେମାନେ ଅଛନ୍ତି ଭାବବାଦୀ When God looked for a man among ଆଉ prophets, ଯେତେବେଳେ ଈଶ୍ୱର ଭାବବାଦୀ ମାନଙ୍କ ମଧ୍ୟରେ ଜଣେ ମନୁଷ୍ୟକୁ ଖୋଜିଲେ he could not find a man. ଆଉ ସେ କୌଣସି ମନୁଷ୍ୟକୁ ପାଇପାରିଲେ ନାହିଁ Even prophets were exploiting people. ଆଉ ଭାବବାଦୀ ମାନେ ସୁଦ୍ଧା ଲୋକମାନଙ୍କୁ ଠକୁଥିଲେ They were making conspiracy against people. ଆଉ ସେମାନେ ଲୋକମାନଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିଲେ They were killing common men. ଆଉ ସେମାନେ ସାଧାରଣ ଲୋକମାନଙ୍କୁ ହତ୍ୟା କରୁଥିଲେ Also, they were prophesying false prophecy. ଆଉ ସେମାନେ ଭୁଲ ଭାବବାଣୀ କରୁଥିଲେ So God could not find a man. ଆଉ ସେଇଥିପାଇଁ ଈଶ୍ୱର ଗୋଟେ ମନୁଷ୍ୟକୁ ପାଇପାରିଲେ ନାହିଁ Then God shifted to third group. ଆଉ ତାପରେ ଈଶ୍ୱର ତୃତୀୟ ଦଳକୁ ଗଲେ He thought that there are so many priests. ଆଉ ସେ ଭାବିଲେ ଅନେକ ଯାଜକ ମାନେ ଅଛନ୍ତି So I will look for a man among them. ଆଉ ସେମାନଙ୍କ ମଧ୍ୟରେ ମୁଁ ଜଣେ ମନୁଷ୍ୟକୁ ଖୋଜିବି But he could not find. ଆଉ ସେ କିନ୍ତୁ ପାଇଲେ ନାହିଁ Why? କାହିଁକି Because the priests were violating God's instructions. କାରଣ ସେଇ ଯାଜକ ମାନେ ଈଶ୍ୱରଙ୍କର ଆଦେଶକୁ ଭଗ୍ନ କରୁଥିଲେ They did not keep any distinction between the holy thing and unholy thing. କାରଣ ସେମାନେ ପବିତ୍ର ବିଷୟ ଓ ଅପବିତ୍ର ବିଷୟରେ କୌଣସି ପାର୍ଥକ୍ୟ ରଖୁନଥିଲେ Finally, God shifted to another group. ଶେଷରେ ଈଶ୍ୱର ଆଉ ଏକ ଦଳକୁ ଗଲେ He thought there are so many common people. ଆଉ ସେ ଭାବିଲେ ଅନେକ ସାଧାରଣ ଲୋକମାନେ ଅଛନ୍ତି So God shifted to common people. ଆଉ ଈଶ୍ୱର ସେ ସାଧାରଣ ଲୋକମାନଙ୍କ ନିକଟକୁ ଗଲେ But he could not find a single person there. ଆଉ କିନ୍ତୁ ସେ କୌଣସି ମଧ୍ୟ ଜଣେ ବ୍ୟକ୍ତିକୁ ପାଇଲେ ନାହିଁ Why? କାହିଁକି Because common people were also oppressing poor people. କାରଣ ସେ ସାଧାରଣ ଲୋକମାନେ ମଧ୍ୟ ଗରିବ ଲୋକମାନଙ୍କୁ ତାଡ଼ନା କରୁଥିଲେ The common people were also
oppressing stranger. ଆଉ ସେଇ ସାଧାରଣ ଲୋକମାନେ ବିଦେଶୀ ମାନଙ୍କୁ ତାଡ଼ନା କରୁଥିଲେ They are also robbing off the needy people. ଆଉ ସେମାନେ ଗରିବ ଲୋକଙ୍କୁ ଲୁଣ୍ଠନ କରୁଥିଲେ। My dear brothers and sisters, ମୋ ପ୍ରିୟ ଭାଇ ଓ ଭଉଣୀମାନେ, the same things are happening today. ଆଉ ସେହି ଏକା ବିଷୟ ଗୁଡାକ ଆଜି ଘଟୁଅଛି। The same sins are practiced today. ଆଉ ସେହି ଏକା ପାପ ଗୁଡାକ ଆଜି ଘଟୁଅଛି। God looked for a man, ଆଉ ଈଶ୍ୱର ଜଣେ ମନୁଷ୍ୟକୁ ଖୋଜିଲେ, but he could not find. କିନ୍ତୁ ସେ ପାଇଲେ ନାହିଁ। Finally, ଆଉ ଶେଷରେ he came to Ezekiel. ଆଉ ସେ ଜିହିଜିକଲଙ୍କ ନିକଟକୁ ଆସିଲେ। Ezekiel was a priest, ଆଉ ଜିହିଜିକଲ ଜଣେ ଯାଜକ ଥିଲେ, like Jeremiah. ଆଉ ଝିରିମିୟଙ୍କ ପରି। But God wanted to make him a prophet. କିନ୍ତୁ ଈଶ୍ୱର ତାଙ୍କୁ ଏକ ଭାବବାଦୀ ବନେଇବାକୁ ଚାହିଁଲେ। God wanted to use him. ଆଉ ଈଶ୍ୱର ତାଙ୍କୁ ବ୍ୟବହାର କରିବାକୁ ଚାହିଁଲେ। For what purpose God is seeking a man? ଆଉ କୋଉ ଉଦ୍ଦେଶ୍ୟରେ ଈଶ୍ୱର ଜଣେ ମନୁଷ୍ୟକୁ For ଖୋଜୁଅଛନ୍ତି? what purpose God sought for a man in that day? ଆଉ କୋଉ ଉଦ୍ଦେଶ୍ୟରେ ଈଶ୍ୱର ସେହି ଦିନ ମାନଙ୍କରେ ଗୋଟେ ମନୁଷ୍ୟକୁ ଖୋଜିଲେ? To stand in the gap. ଆଉ ଫାଟ ସ୍ଥାନରେ ଠିଆ ହେବା ନିମନ୍ତେ। Why did God look for a man? କାହିଁକି ଈଶ୍ୱର ଜଣେ ମନୁଷ୍ୟକୁ ଖୋଜିଲେ? Because the wall of Israelites was going to be broken. କାରଣ ଇସ୍ରାଏଲ ମାନଙ୍କର ପ୍ରାଚୀର ଭଗ୍ନ ହେବାକୁ ଯାଉଥିଲା। What is the wall? କଣ ହଉଛି ସେ ପ୍ରାଚୀର? Wall always helps people to stay peacefully. ଆଉ ପ୍ରାଚୀର ସର୍ବଦା ଲୋକମାନଙ୍କୁ ଶାନ୍ତିରେ ରହିବା ନିମନ୍ତେ ସାହାଯ୍ୟ କରିଥାଏ। It always secures his people. ଏଇଟା ସର୍ବଦା ଲୋକମାନଙ୍କୁ ସୁରକ୍ଷା ଦେଇଥାଏ। Because Israelites were losing their security. କାରଣ ସେ ଇସ୍ରାଏଲ ଲୋକମାନେ ତାଙ୍କର ସୁରକ୍ଷାକୁ ହରାଇବାକୁ ଯାଉଥିଲେ। Why? କାହିଁକି? Because of sinful nature. କାରଣ ପାପର ଗୁଣ ହେତୁ, Because of unholiness. ଅପବିତ୍ରତା ହେତୁ, Because of unrighteousness. ଆଉ ଅଧାର୍ମିକତା ହେତୁ। My dear brothers and sisters, ମୋ ପ୍ରିୟ ଭାଇ ଓ ଭଉଣୀ ମାନେ, they were losing their spiritual wall. ଆଉ ସେମାନେ ତାଙ୍କର ସେଇ ଆତ୍ମିକ ପ୍ରାଚୀରକୁ ସେମାନେ ହରାଇବାକୁ ଯାଉଥିଲେ। They were losing their spiritual security. ଆଉ ସେମାନେ ତାଙ୍କର ଆତ୍ମିକ ସୁରକ୍ଷାକୁ ହରାଇ ଦେଉଥିଲେ। That's why God was looking for a man. ଆଉ ସେଇଥିପାଇଁ ଈଶ୍ୱର ଜଣେ ମନୁଷ୍ୟକୁ ଖୋଜୁଥିଲେ। For what purpose God was looking for a ଆଉ man? କୋଉଥିପାଇଁ ଈଶ୍ୱର ଜଣେ ମନୁଷ୍ୟକୁ ଖୋଜୁଥିଲେ? God was looking for a man to stand in the gap. ଆଉ ଈଶ୍ୱର ଜଣେ ମନୁଷ୍ୟକୁ ଖୋଜୁଥିଲେ ଫାଟ ସ୍ଥାନରେ ଠିଆ ହେବା ନିମନ୍ତେ। Sin always makes a gap between God and man. ଆଉ ପାପ ସର୍ବଦା ଈଶ୍ୱର ମନୁଷ୍ୟମାନଙ୍କ ମଧ୍ୟରେ ଫାଟ ସୃଷ୍ଟି କରିଥାଏ। So God was looking for a man to stand before him. ଆଉ ସେଇଥିପାଇଁ ଈଶ୍ୱର ଜଣେ ମନୁଷ୍ୟକୁ ଖୋଜୁଥିଲେ ତାହାଙ୍କ ସମ୍ମୁଖରେ ଠିଆ ହେବା ନିମନ୍ତେ। Because God wants to pour out his wrath. କାରଣ ଈଶ୍ୱର ତାଙ୍କର କ୍ରୋଧକୁ ଢାଳିବାକୁ ଚାହୁଁଥିଲେ। God was compelled to pour out his wrath upon Israelites. ଈଶ୍ୱର ତାଙ୍କ କ୍ରୋଧକୁ ଇସ୍ରାଏଲ ଲୋକମାନଙ୍କ ଉପରେ ଢାଳିବାକୁ ଚାହୁଁଥିଲେ। Wherever we will see sin, ଆଉ ଯେଉଁ ସ୍ଥାନରେ ଆମେ ପାପ ଦେଖିବା, we can see also judgment. ଆମେ ସେହି ସ୍ଥାନରେ ବିଚାର ମଧ୍ୟ ଦେଖିପାରିବା। Because Bible says କାରଣ ବାଇବଲ କୁହେ, the wages of sin is death. କାରଣ ପାପର ବେତନ ହେଉଛି ମୃତ୍ୟୁ। You know about the situation of Sodom and Gomorrah. ଆପଣମାନେ ସୋଦମ ଓ ଗମୋରାର ପରିସ୍ଥିତି ବିଷୟରେ ଜାଣିଛନ୍ତି। God wanted to destroy that city. ଆଉ ସେହି ସହରକୁ ଈଶ୍ୱର ଧ୍ୱଂସ କରିବାକୁ ଚାହିଁଲେ। Though a righteous man, Lot, was living there, ହୁଏତ ସେହି ସ୍ଥାନରେ ଏକ ଧାର୍ମିକ ବ୍ୟକ୍ତି ଲୋଟ ବାସ କରୁଥିଲେ, he did not do great things there. କିନ୍ତୁ ସେ କୌଣସି ବଡ କାମ ସେ ସ୍ଥାନରେ କରିପାରିଲେ ନାହିଁ। My dear brothers and sisters, ମୋ ପ୍ରିୟ ଭାଇ ଓ ଭଉଣୀମାନେ, that's why God wanted to destroy that city. ଆଉ ସେଇଥିପାଇଁ ଈଶ୍ୱର ସେହି ସ୍ଥାନକୁ ଧ୍ୱଂସ କରିବାକୁ ଚାହିଁଲେ। And God informed this news to Abraham. ଆଉ ଏ ଖବରକୁ ଈଶ୍ୱର ଅବ୍ରାହମକୁ ଜଣେଇଲେ। And Abraham stood in the gap between God and Sodom and Gomorrah. ଆଉ ଅବ୍ରାହମ ସେଇ ଫାଟ ସ୍ଥାନରେ ଠିଆ ହେଲେ ଈଶ୍ୱର ଓ ସୋଦମ ଗମୋରାର ଲୋକଙ୍କ ମଧ୍ୟରେ। You know about the situation of Israelites ଆପଣ ଇସ୍ରାଏଲ ଲୋକମାନଙ୍କର ପରିସ୍ଥିତି ବିଷୟରେ ଜାଣିଛନ୍ତି। when they were committing more sin. ଆଉ ଯେତେବେଳେ ସେମାନେ ଅଧିକ ପାପ କରୁଥିଲେ, God wanted to destroy them. ଆଉ ଈଶ୍ୱର ସେମାନଙ୍କୁ ଧ୍ୱଂସ କରିବାକୁ ଇଚ୍ଛା କଲେ। At that time Moses stood in the gap. ଆଉ ସେଇ ସମୟରେ ମୋଶା ଫାଟ ସ୍ଥାନରେ ଠିଆ ହେଲେ। Lord, kindly rescue them. ଆଉ ପ୍ରଭୁ ସେମାନଙ୍କୁ ଉଦ୍ଧାର କର। Lord, kindly save them. ଆଉ ପ୍ରଭୁ ଦୟାକରି ସେମାନଙ୍କୁ ରକ୍ଷା କର। Otherwise you cut my name from the book of ଆଉ life. ନହେଲେ ମୋ ନାମକୁ ଜୀବନ ପୁସ୍ତକରୁ କାଟି ଦିଅ। My dear brothers and sisters, ମୋ ପ୍ରିୟ ଭାଇ ଓ ଭଉଣୀମାନେ, someone has to stand in the gap. ଆଉ କାହାକୁ ଜଣକୁ ଫାଟ ସ୍ଥାନରେ ଠିଆ ହେବାକୁ ପଡିବ। That's why God looked for a man. ଆଉ ସେଇଥିପାଇଁ ଈଶ୍ୱର ଜଣେ ମନୁଷ୍ୟକୁ ଖୋଜିଲେ। So we need to stand in the gap. ଆଉ ଆମମାନଙ୍କୁ ଏକ ଫାଟ ସ୍ଥାନରେ ଠିଆ ହେବାକୁ ପଡିବ। Jesus stood in the gap between God and man. ଆଉ ଯୀଶୁ ଫାଟ ସ୍ଥାନରେ ଠିଆ ହେଲେ ଈଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ। He is the mediator. ଆଉ ସେ ହେଉଛନ୍ତି ମଧ୍ୟସ୍ଥି।
He is the mediator between God and man. ସେ ଈଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ ଏକ ମଧ୍ୟସ୍ଥି ଅଟନ୍ତି। You know about Nehemiah. ଆପଣ ନିହିମଙ୍କ ବିଷୟରେ ଜାଣିଛନ୍ତି। He stood for his people. ଆଉ ସେ ତାଙ୍କ ଲୋକମାନଙ୍କ ନିମନ୍ତେ ଠିଆ ହେଲେ। He prayed before ଆଉ God. ସେ ଈଶ୍ୱରଙ୍କ ସମ୍ମୁଖରେ ପ୍ରାର୍ଥନା କଲେ। He wept for his people. ସେ ତାଙ୍କ ଲୋକମାନଙ୍କ ନିମନ୍ତେ କ୍ରନ୍ଦନ କଲେ। He mourned for his people. ସେ ନିଜ ଲୋକମାନଙ୍କ ପାଇଁ ବିଳାପ କଲେ। He fasted for his people. ସେ ତାଙ୍କ ଲୋକମାନଙ୍କ ପାଇଁ ଉପବାସ କଲେ। And he prayed for his people. ଆଉ ସେ ତାଙ୍କ ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା He କଲେ। interceded for his people. ସେ ତାଙ୍କ ଲୋକମାନଙ୍କ ପାଇଁ ମଧ୍ୟସ୍ଥି ପ୍ରାର୍ଥନା କଲେ। When Peter was in jail, ଆଉ ଯେତେବେଳେ ପିତର ଜେଲରେ ଥିଲେ the church prayed for him. ଆଉ ମଣ୍ଡଳୀ ତାଙ୍କ ନିମନ୍ତେ ପ୍ରାର୍ଥନା The କଲା। church stood in the gap. ଆଉ ସେଇ ମଣ୍ଡଳୀ ସେଇ ଫାଟ ସ୍ଥାନରେ ଠିଆ ହେଲା। God is looking for a man. ଆଉ ଈଶ୍ୱର ଜଣେ ମନୁଷ୍ୟକୁ ଖୋଜୁଛନ୍ତି। Are you that man ଆପଣ କି ସେ ମନୁଷ୍ୟ whom God wants to use? ଯାହାକୁ ପରମେଶ୍ୱର ବ୍ୟବହାର କରିବାକୁ ଚାହୁଁଛନ୍ତି। God wants to use you as a mediator. ଆଉ ପରମେଶ୍ୱର ଆପଣଙ୍କୁ ଏକ ମଧ୍ୟସ୍ଥି ଭାବରେ ବ୍ୟବହାର କରିବାକୁ God ଚାହୁଁଛନ୍ତି। wants to use you as an intercessor. ସେ ଆପଣଙ୍କୁ ଏକ ମଧ୍ୟସ୍ଥି ବ୍ୟକ୍ତି ଭାବରେ ବ୍ୟବହାର କରିବାକୁ ଚାହୁଁଛନ୍ତି। God also looks for a man ଆଉ ଈଶ୍ୱର ଜଣେ ମନୁଷ୍ୟକୁ ଖୋଜୁଛନ୍ତି with another purpose. ଆଉ ଗୋଟେ ଉଦ୍ଦେଶ୍ୟ ନେଇ। God wants to use a man ଆଉ ଈଶ୍ୱର ଜଣେ ମନୁଷ୍ୟକୁ ବ୍ୟବହାର କରିବାକୁ ଚାହୁଁଛନ୍ତି as a watchman. ଆଉ ଏକ ପ୍ରହରୀ ରୂପେ। Hallelujah. ହାଲେଲୁୟା Hallelujah. ହାଲେଲୁୟା। God wanted to repair the world. ଆଉ ଈଶ୍ୱର ସେଇ ଭଗ୍ନ ପ୍ରାଚୀରକୁ ନିର୍ମାଣ କରିବାକୁ ଚାହିଁଲେ। God wanted to use Ezekiel to build up the world. ଆଉ ଈଶ୍ୱର ଝିଝିକରଙ୍କୁ ପ୍ରାଚୀରକୁ ନିର୍ମାଣ କରିବା ନିମନ୍ତେ ବ୍ୟବହାର କରିବାକୁ ଚାହିଁଲେ। How can you build up your world? ଆପଣ କି ପ୍ରକାର ଭାବରେ ନିଜର ପ୍ରାଚୀରକୁ ନିର୍ମାଣ କରିପାରିବେ? Today, world of spirituality is falling down. ଆଜି ଆତ୍ମିକର ପ୍ରାଚୀର ଭଗ୍ନ ହେଇଯାଉଛି। Most of the people are running after religion, ଆଜି ଅଧିକାଂଶ ଲୋକମାନେ ଧର୍ମ ପଛରେ ଧାଉଁଅଛନ୍ତି। and they are not ready to listen from the God. ଆଜି ସେମାନେ ଈଶ୍ୱରଙ୍କ ଠାରୁ ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି। They are not ready to listen voice of the God. ଆଉ ସେମାନେ ଈଶ୍ୱରଙ୍କ ସ୍ୱର ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି। They are not ready to follow His guidance. ଆଜି ସେମାନେ ତାଙ୍କ ଚାଳନାର ଅନୁଗମନ ହେବା ପାଇଁ ଇଚ୍ଛା My କରୁନାହାନ୍ତି। dear brothers and ମୋ sisters, ପ୍ରିୟ ଭାଇ ଓ ଭଉଣୀମାନେ, that's why God wants to use you as a watchman. ସେଇଥିପାଇଁ ଈଶ୍ୱର ଆପଣଙ୍କୁ ଏକ ପ୍ରହରୀ ରୂପେ ବ୍ୟବହାର କରିବାକୁ God ଚାହୁଁଛନ୍ତି। wanted Ezekiel to use him as a watchman. ଆଉ ଈଶ୍ୱର ଝିଝିକରଙ୍କୁ ଏକ ପ୍ରହରୀ ରୂପେ ବ୍ୟବହାର କରିବାକୁ ଚାହିଁଲେ। Let us read Ezekiel chapter 3:17. ଆସନ୍ତୁ ଆମେ ଝିଝିକର ତାର 3:17 ପଦ ପାଠ କରିବା। Son of man, I have made you a watchman for the house of Israel. So hear the word I speak and give them warning from me. ହେ ମନୁଷ୍ୟ ସନ୍ତାନ, ଆମେ ଇସ୍ରାଏଲ ବଂଶ ପ୍ରତି ତୁମକୁ ପ୍ରହରୀ କରି ନିଯୁକ୍ତ କରିଅଛୁ। ଏ ହେତୁ ଆମ୍ଭ ମୁଖର କଥା ଶୁଣ ଓ ଆମ୍ଭ ନାମରେ ସେମାନଙ୍କୁ ଚେତନା ଦିଅ। Here God wants to give a duty to a watchman. ଏହି ସ୍ଥାନରେ ଈଶ୍ୱର ପ୍ରହରୀକୁ ଗୋଟେ କାର୍ଯ୍ୟ ଦେବାକୁ ଚାହୁଁଛନ୍ତି। What that duty was? ଆଉ ସେହି କର୍ତ୍ତବ୍ୟ କଣ ଥିଲା? He said, hear me first. ଆଉ ସେ କହିଲେ ପ୍ରଥମରେ ମତେ ଶୁଣ, Hear my voice. ଆଉ ମୋର ସ୍ୱରକୁ ଶୁଣ, Hear my ଆଉ voice. ମୋର ସ୍ୱରକୁ ଶୁଣ। As a watchman, we must hear voice from God. ଆମମାନେ ପ୍ରହରୀ ହେଇଥିବା ହେତୁ ପ୍ରଥମେ ଆମକୁ ଈଶ୍ୱର ଠାରୁ ସ୍ୱର ଶୁଣିବାକୁ ପଡିବ। God knows every situation. ପରମେଶ୍ୱର ସବୁ ପରିସ୍ଥିତିକୁ God ଜାଣିଅଛନ୍ତି। knows the schemes of the devil. ଆଉ ପରମେଶ୍ୱର ଶୈତାନର ଚାତୁରୀକୁ ଜାଣିଅଛନ୍ତି। God knows the schemes of the enemies. ଆଉ ଈଶ୍ୱର ଶତ୍ରୁର ଚାଲକୁ ଜାଣିଅଛନ୍ତି। That's why God wants us to hear His voice. ଆଉ ସେଇଥିପାଇଁ ଈଶ୍ୱର ତାଙ୍କର ସ୍ୱର ଶୁଣିବା ନିମନ୍ତେ ଆମକୁ ଚାହୁଁଅଛନ୍ତି। He wants to give us guidance. ଆଉ ସେଇଥିପାଇଁ ସେ ଆମମାନଙ୍କୁ ଚାଳନା ଦେବାକୁ ଚାହୁଁଅଛନ୍ତି। He wants to give us His plan. ଆଉ ସେ ଆମମାନଙ୍କୁ ନିଜର ଯୋଜନା ଦେବାକୁ ଚାହୁଁଅଛନ୍ତି। He wants to give us His strategies. ସେ ତାଙ୍କର ପ୍ରଣାଳୀ ଆମମାନଙ୍କୁ ଦେବାକୁ ଚାହୁଁଅଛନ୍ତି। So be a man after God's own heart. ଆଉ ସେଇଥିପାଇଁ ଈଶ୍ୱରଙ୍କର ମନର ମତ ବ୍ୟକ୍ତି ହୁଅନ୍ତୁ। You know, David was a man after God's own heart. ଆପଣମାନେ ଜାଣିଛନ୍ତି ଦାଉଦ ଈଶ୍ୱରଙ୍କର ମନର ମତ ବ୍ୟକ୍ତି ଥିଲେ। Why did God reject King Saul? କାହିଁକି ଈଶ୍ୱର ସାଉଲ ରାଜାଙ୍କୁ ଅଗ୍ରାହ୍ୟ କଲେ? Because he was not ready to hear God's voice. କାରଣ ସେ ଈଶ୍ୱରଙ୍କ ସ୍ୱର ଶୁଣିବା ନିମନ୍ତେ ପ୍ରସ୍ତୁତ ନଥିଲେ। But David was a man after God's own କିନ୍ତୁ heart. ଦାଉଦ ଈଶ୍ୱରଙ୍କର ମନର ମତ ବ୍ୟକ୍ତି He ଥିଲେ। was always ready to hear the voice of God. ସେ ସର୍ବଦା ଈଶ୍ୱରଙ୍କର ସ୍ୱର ଶୁଣିବା ନିମନ୍ତେ ପ୍ରସ୍ତୁତ ଥିଲେ। He was always ready to accomplish the will of ସେ God. ସର୍ବଦା ଈଶ୍ୱରଙ୍କ ଇଚ୍ଛା ସାଧନ କରିବା ନିମନ୍ତେ ପ୍ରସ୍ତୁତ ଥିଲେ। He was always ready to follow His guidance. ସେ ସର୍ବଦା ତାଙ୍କର ଚାଳନାକୁ ପାଳନ କରିବା ପାଇଁ ଚାହୁଁଥିଲେ। As watchmen, we must do that. ଆମମାନେ ପ୍ରହରୀ ହେଇଥିବା ହେତୁ ଆମକୁ ନିହାତି ତାହା କରିବାକୁ ପଡିବ। The second duty of watchman is ଆଉ ଦ୍ୱିତୀୟ କର୍ତ୍ତବ୍ୟ ଜଣେ ପ୍ରହରୀର ହଉଛି he has to warn the people. ସେ ତାଙ୍କର ଲୋକମାନଙ୍କୁ ସଚେତନ କରିବ। All the believers have to be warned. ଆଉ ସମସ୍ତ ବିଶ୍ୱାସୀ ମାନଙ୍କୁ ସଚେତନ କରିବା ଆବଶ୍ୟକ ଅଛି। We must warn the people about thief. ଆଜି ଆମମାନଙ୍କୁ ଲୋକମାନଙ୍କୁ ଚୋର ବିଷୟରେ ସଚେତନ କରିବାର Who is ଆବଶ୍ୟକ that ଅଛି। thief? ଆଉ ସେଇ ଚୋର କିଏ? He is Satan. ସେ ହଉଛି ଶୈତାନ। He is the devil. ସେ ହଉଛି ଶୈତାନ। So we have to know about his schemes. ଆମମାନଙ୍କୁ ତାର
ଚାତୁରୀ ବିଷୟ ଜାଣିବାକୁ ପଡିବ We have to be sober and vigilant ଆମମାନଙ୍କୁ ସଚେତନ ହୋଇ ଜାଗ୍ରତ ରହିବାକୁ ପଡିବ because he is roaring like a lion. କାରଣ ସେ ସିଂହ ପ୍ରାୟ ଗର୍ଜନ କରୁଅଛି My dear brothers and ମୋ sisters, ପ୍ରିୟ ଭାଇ ଓ ଭଉଣୀମାନେ be careful. ଆଉ ସଚେତନ ହୁଅନ୍ତୁ Hallelujah. ହାଲେଲୁୟା Hallelujah. ହାଲେଲୁୟା So God want to use you as a watchman. ଆଉ ପରମେଶ୍ୱର ଆପଣଙ୍କୁ ଏକ ପ୍ରହରୀ ରୂପେ ବ୍ୟବହାର କରିବାକୁ You ଚାହୁଁଛନ୍ତି just explain the schemes of the devil to the people. ଆପଣ ସେଇ ଶୈତାନ ଚାତୁରୀ ବିଷୟରେ ଲୋକମାନଙ୍କୁ କୁହନ୍ତୁ Today also God is looking for a man to stand in the gap. ଆଜି ମଧ୍ୟ ଈଶ୍ୱର ଜଣେ ମନୁଷ୍ୟକୁ ଖୋଜୁଅଛନ୍ତି ଫାଟ ସ୍ଥାନରେ ଠିଆ ହେବା ନିମନ୍ତେ My dear brothers and sisters, ମୋ ପ୍ରିୟ ଭାଇ ଓ ଭଉଣୀମାନେ you have to stand in the gap. ଆପଣଙ୍କୁ ସେଇ ଫାଟ ସ୍ଥାନରେ ଠିଆ ହେବାକୁ ପଡିବ I have to stand in the gap. ଆଉ ମତେ ସେଇ ଫାଟ ସ୍ଥାନରେ ଠିଆ ହେବାକୁ ପଡିବ We have to stand between God and man ଆମମାନଙ୍କୁ ଈଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ ଠିଆ ହେବାକୁ ପଡିବ because there is a much gap between God and man. କାରଣ ଈଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ ଏକ ବୃହତ ଫାଟ ରହିଅଛି Today people are committing sin more and more. ଆଜି ଲୋକମାନେ ଅଧିକରୁ ଅଧିକ ପାପ କରୁଅଛନ୍ତି God wants to use us as watchmen. ଆଉ ଈଶ୍ୱର ଆମମାନଙ୍କୁ ଏକ ପ୍ରହରୀ ରୂପେ ବ୍ୟବହାର କରିବାକୁ ଚାହୁଁଛନ୍ତି So we have to warn the people. ଆଜି ଆମକୁ ଲୋକମାନଙ୍କୁ ସଚେତନ କରିବାକୁ We ପଡିବ have to warn about the devil. ଆଜି ଆମମାନଙ୍କୁ ଶୈତାନ ବିଷୟରେ ସଚେତନ କରିବାକୁ We have to ପଡିବ warn about the schemes of the devil. ଆଜି ଶୈତାନ ଚାତୁରୀ ବିଷୟରେ ଆମକୁ ଲୋକମାନଙ୍କୁ ସଚେତନ କରିବାକୁ ପଡିବ God is looking for a man. ଆଉ ଈଶ୍ୱର ଜଣେ ମନୁଷ୍ୟକୁ ଖୋଜୁଅଛନ୍ତି Are you that person? ଆପଣ କି ସେଇ ବ୍ୟକ୍ତି Are you that man? ଆପଣ କି ସେଇ ମନୁଷ୍ୟ If yes, ଯଦି ହଁ then you say, Lord, I am that person. ଆଉ ତାହେଲେ କୁହନ୍ତୁ ପ୍ରଭୁ ମୁଁ ସେଇ ବ୍ୟକ୍ତି I want to be a man after God's own ଆଉ heart. ମୁଁ ଈଶ୍ୱରଙ୍କର ମନର ମତେ ବ୍ୟକ୍ତି ହେବାକୁ I want to ଚାହୁଁଛି hear your voice. ଆଉ ମୁଁ ତୁମର ସ୍ୱର ଶୁଣିବାକୁ ଚାହୁଁଛି I want to follow your guidance. ଆଉ ମୁଁ ତୁମର ଚାଳନାକୁ ଅନୁଗମନ କରିବାକୁ I ଚାହୁଁଛି want to accomplish your will. ଆଉ ମୁଁ ତୁମର ଇଚ୍ଛାକୁ ସାଧନ କରିବାକୁ ଚାହୁଁଛି Lord, give your guidance. ଆଉ ପ୍ରଭୁ ତୁମର ଚାଳନା ମତେ ଦିଅ I will do your ministry according to your ଆଉ guidance. ତୁମର ଇଚ୍ଛା ଅନୁସାରେ ମୁଁ ତୁମର ଚାଳନା ଅନୁସାରେ ମୁଁ ତୁମର କାର୍ଯ୍ୟ କରିବି I will do your ministry according to your perfect will. ଆଉ ତୁମର ସିଦ୍ଧ ଇଚ୍ଛା ଅନୁସାରେ ମୁଁ ତୁମର କାର୍ଯ୍ୟ କରିବି I will not use my own wisdom. ଆଉ ମୁଁ ନିଜର ବୁଦ୍ଧିକୁ ବ୍ୟବହାର କରିବି I will not use my own knowledge. ଆଉ ମୁଁ ନିଜର ଜ୍ଞାନକୁ ବ୍ୟବହାର କରିବି ନାହିଁ Are you that man? ଆପଣ ସେଇ ମନୁଷ୍ୟ Come before God. ଈଶ୍ୱରଙ୍କ ସମ୍ମୁଖକୁ ଆସନ୍ତୁ Be humble yourself. ଆଉ ନିଜକୁ ନମ୍ର କରନ୍ତୁ Be submissive to God's plan. ଆଉ ଈଶ୍ୱରଙ୍କର ଯୋଜନା ନିକଟରେ ନିଜକୁ ସମର୍ପଣ କରନ୍ତୁ Be submissive to His perfect will. ଆଉ ତାଙ୍କର ସିଦ୍ଧ ଇଚ୍ଛା ନିକଟରେ ନିଜକୁ ସମର୍ପଣ କରନ୍ତୁ Let us pray. ଆସନ୍ତୁ ପ୍ରାର୍ଥନା କରିବା Our Heavenly Father, ଆମର ସ୍ୱର୍ଗୀୟ ପିତା we thank you for this time, Lord. ଆଉ ଏହି ସମୟ ନିମନ୍ତେ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ You have already spoken to us, ଆଉ Lord. ପ୍ରଭୁ ତୁମେ ଏମାନଙ୍କୁ କଥା କହିସାରିଅଛ ପ୍ରଭୁ You have already strengthened us by your word, Lord. ଆଉ ତୁମର ବାକ୍ୟ ଦ୍ୱାରା ତୁମେ ଏମାନଙ୍କୁ ବଳବାନ କରିଅଛ Help us to follow your guidance. ଆଉ ତୁମର ଚାଳନାର ଅନୁଗମନ କରିବା ପାଇଁ ତୁମେ ସାହାଯ୍ୟ କର Help us to warn the people, Lord. ଆଉ ଲୋକମାନଙ୍କୁ ସଚେତନ କରିବା ନିମନ୍ତେ ତୁମେ ଆମକୁ ସାହାଯ୍ୟ କର ପ୍ରଭୁ Help us to stand in the gap ଆଉ ସେଇ ଫାଟସ୍ଥାନରେ ଠିଆ ହେବା ନିମନ୍ତେ ଆମକୁ ସାହାଯ୍ୟ କର so that we can fulfill your will. ଆଉ ଯୋଉ ଦ୍ୱାରା ଆମେ ତୁମର ଇଚ୍ଛାକୁ ସାଧନ କରିପାରିବୁ In Jesus' name we pray. ଆଉ ଯୀଶୁଙ୍କ ନାମରେ ଆମେ ପ୍ରାର୍ଥନା କରୁଛୁ Amen. ଆମେନ୍